ରୋହନ ଦାରାର ଆପଣମାନଙ୍କୁ ନମନ। କେମିତି ଅଛନ୍ତି? ଭଲରେ ଥିବେ। ବର୍ତ୍ତମାନ ଗୁପ୍ତ ନବରାତ୍ର ଆରମ୍ଭ ହୋଇଛି। ଏହି ଗୁପ୍ତ ନବରାତ୍ରରେ କରାଯାଇଥିବା ଜପ ତପ ଉପାୟ ଶୀଘ୍ର ଫଳୀଭୂତ ହୋଇ ମନୋକାମନା ପୂରଣ କରିଥାଏ। ଦାମ୍ପତ୍ୟ ଜୀବନକୁ ନେଇ ଯେଉଁ ମତଭେଦ ସମସ୍ୟା ଲାଗି ରହୁଛି ତାହାର ନିବାରଣ ପାଇଁ ଏହି ସମୟ ସଠିକ୍ ଅଟେ। ଗୁପ୍ତ ନବରାତ୍ରରେ କୌଣସି ଦିନ ସକାଳୁ ସ୍ନାନ ସାରି ସଫା ବସ୍ତ୍ର ଧାରଣ କରି ନିଜ ସାମ୍ନାରେ ମୋତିର ଶଙ୍ଖ ରଖିବେ ଏବଂ ତା ଉପରେ କେଶରରେ ସ୍ୱସ୍ତିକ ଅଙ୍କିତ କରିବେ। ପରେ ଏହି ମନ୍ତ୍ରକୁ ଯେତେ ସମୟ ନିଜର ଶ୍ରଦ୍ଧା ଏବଂ ସମୟକୁ ଚାହିଁ ଜପ କରିପାରିବେ। ଯେପରି 1 ମାଳା 2 ମାଳା ମନ୍ତ୍ର ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆଉ ଥରେ କହିଦେଉଛି ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ।